କେହି କେବେ ଭାବିନଥିଲେ ଆଉ ଏକ କୋଣାର୍କ ଗଢ଼ିବା କଥା କହିବା ପାଇଁ କେହି ସାହସ କରିପାରିବେ। କିନ୍ତୁ ଶିଳ୍ପୀ ରଘୁନାଥ ମହାପାତ୍ର ଅତି ଦମ୍ଭର ସହ କହିଥିଲେ ସେ ଦ୍ୱିତୀୟ କୋଣାର୍କ ଗଢ଼ିବେ। ରଘୁନାଥ ଏହି କଥା କହିବା ପରେ ସାରା ଦେଶରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, କାରଣ ଏହି ଶିଳ୍ପୀର ଯାଦୁକରୀ ହାତରେ ଏହି ଦମ୍ ଥିଲା ବୋଲି ସମସ୍ତେ ଜାଣିଥିଲେ। ଦେଖନ୍ତୁ ଏହି ରିପୋର୍ଟ। ରଘୁନାଥ ମହାପାତ୍ର ଯାହାଙ୍କ ହାତରେ ପଥର ବି କଥା କହେ, ଏହି ସ୍ଥପତିଙ୍କର କଳାକୃତି ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏହି ଶିଳ୍ପୀ ହିଁ କହିଥିଲେ ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ତିଆରି ହେବ। ଏ କଥାକୁ ସମସ୍ତେ ଗମ୍ଭୀରତାର ସହ ନେଇଥିଲେ ଏବଂ ବିଶ୍ୱାସ ମଧ୍ୟ କରୁଥିଲେ ଯେ ଓଡ଼ିଶାରେ ଆଉ ଏକ କୋଣାର୍କ ଗଢ଼ା ହେବା ସମ୍ଭବ, କାରଣ ଏହି ଶିଳ୍ପୀଙ୍କ ନିହାଣ ମୁନରେ ଥିଲା ଯାଦୁ। କୋଣାର୍କ ମନ୍ଦିରରେ ମୁଁ ତ ଆଜି 40 ବର୍ଷ ହେଲା ଆଜି କହୁନି, ସବୁବେଳେ ପ୍ଲେନ୍ ପଥର ଲଗାଉଛନ୍ତି, ଢେଙ୍କା ଲଗାଇଛନ୍ତି। ପଥର ଯେଉଁଠି ଗୋଟେ ଖୁଣ୍ଟ ଗୋଟେ କଲେ ସେଇଟା କ'ଣ ଲୁହାର ଖୁଣ୍ଟ କଲେ ହେବ, ପଥର ଖୁଣ୍ଟ କଲେ ହେବନି? ପଥର ଖୁଣ୍ଟଟା କରିଥିଲେ ଆମେ ଯଦି କାରୁକାର୍ଯ୍ୟ କରି ପଥର ଖୁଣ୍ଟଟେ କରିଦେଇଥାନ୍ତେ, ଯେଉଁ ଛିଡ଼ି ପଡ଼ୁଛୁ ଯେଉଁ ଜାଗା ଗୁଡ଼ାକ ଲୁହା ଲଗାଉନି, ବା ଲୁହାଟା ଲଗାଇକିରି ତାପରେ ଯଦି ଆମେ ପଥରର କାମ କରିକି କଭରିଂ କରିପାରିଥାନ୍ତେ ତାହେଲେ ତା'ର ଗୋଟେ ସୌନ୍ଦର୍ଯ୍ୟତା ରହିଥାନ୍ତା, କିଛି କରୁନାହାନ୍ତି। ଆଉ ପ୍ଲେନ୍ କରିକରି ସବୁଆଡ଼େ ତ ପ୍ଲେନ୍ କରିସାରିଲେଣି, ଆଉ ତ ଆମେ ଏଇଆ ଭାବିବା ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ଆମର କୋଣାର୍କର ଏତେ ନାଁ ଥିଲା ଦେଖିବାକୁ, ସେ ବର୍ତ୍ତମାନ ତାଙ୍କର ବୋଧେ କୋଠାବାଡ଼ି ଭଲ ନାହିଁ। ମୁଁ ଭାବୁଛି ବୋଧେ ଆମର ଓଡ଼ିଶାକୁ ଆସିବେ ସବୁ କୋଠାବାଡ଼ି ଦେଖିବାକୁ, କାରଣ ଆମେ ଜାପାନ ଜର୍ମାନଠୁ ବହୁତ ଭଲ କୋଠାବାଡ଼ି କରିଛୁ, ସେଗୁଡ଼ାକ ଦେଖିବାକୁ ଆସୁଛନ୍ତି ଆଉ କ'ଣ। ଭୁବନେଶ୍ୱର ଶିଶୁପାଳଗଡ଼ ନିକଟରେ ଥିବା ରଘୁନାଥ ମହାପାତ୍ର ଆର୍ଟ ଆଣ୍ଡ କ୍ରାଫ୍ଟ ଫାଉଣ୍ଡେସନ ପକ୍ଷରୁ ସେ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ପଥର କାରିଗରୀ ଉପରେ ତାଲିମ ଦେଇଥିଲେ। ତାଙ୍କର ଏକ ବଡ଼ ସ୍ୱପ୍ନ ଥିଲା ଦ୍ୱିତୀୟ କୋଣାର୍କ ମନ୍ଦିର ନିର୍ମାଣ କରିବା। 3 ବର୍ଷ ତଳେ ତାଙ୍କୁ ଯେତେବେଳେ ରାଷ୍ଟ୍ରପତି ରାଜ୍ୟସଭା ସାଂସଦ ଭାବେ ମନୋନୀତ କଲେ ସେତେବେଳେ ସେ ସାକିଗୋପାଳଠାରେ 100 ଏକର ଜମି କିଣି ସେଠାରେ ଆଦିତ୍ୟ ନାରାୟଣ ମନ୍ଦିର ବା ଦ୍ୱିତୀୟ କୋଣାର୍କ ମନ୍ଦିର କରିବା ପାଇଁ ପୂରାପୂରି ଉଦ୍ୟମ ଆରମ୍ଭ କରିଦେଇଥିଲେ। 2011 ମସିହାରେ ଏମିତି ଏକ ସ୍ୱପ୍ନ ଦେଖାଇ କାମ କିଛି ବାଟ ଆଗକୁ ନେଇଥିଲେ ରଘୁନାଥ। ପୁରୀ ନିକଟରେ 100 ଏକର ଜାଗା କିଣା ସରିଥିଲା ଆଉ ସେହି ସ୍ଥାନରେ ତିଆରି ହୋଇଥାନ୍ତା ଦ୍ୱିତୀୟ କୋଣାର୍କ, ଯାହାର ବିଶୁ ମହାରଣା ସହିଥାନ୍ତେ ନିଜେ ରଘୁନାଥ ମହାପାତ୍ର। ଏ ସାହସ ବା ଆଉ କିଏ କରିପାରିଥାନ୍ତା? ଏପରି ସାହସ ଦେଖାଇବାର ସାମର୍ଥ୍ୟ ରଖିଥିଲେ ରଘୁନାଥ। ମୋର 300 କୋଟି ଟଙ୍କାର ପ୍ରୋଜେକ୍ଟ, ବେଶୀ ନୁହଁ, ହଁ ହଜାର ହଜାର କୋଟି ଟଙ୍କାର ଫ୍ଲାଏ ଓଭର ହେଉଛି, ରୋଡ଼ ହେଉଛି, ତିଆରି ହେଉଛି। ଯଦି ମନ ଥିବ କାମ ହେବ, ମନ ଥିଲେ ମୁନଟା ଠିକ୍ ଥିବ, ମନଟା ଭାଙ୍ଗିଗଲେ ମୁନଟା ଭାଙ୍ଗିଯିବ। କାମ କରିବାକୁ ହେଲେ ଯଦି ଯେଉଁମାନେ ଆମର ସ୍ମାର୍ଟ ସିଟି ତିଆରି ହେଉଛି, ସ୍ମାର୍ଟ ସିଟିରେ ଦେଖିବା ଆପଣ ଘର ଦ୍ୱାର ଭଙ୍ଗା ହୋଇ ଯେତେ କଥା ହେଉଛି, କୋଣାର୍କକୁ ଯେଉଁ ସ୍ମାର୍ଟ ସିଟିକୁ ଯେଉଁ ଲୋକମାନେ ଆସିବେ ସେ କ'ଣ କୋଣାର୍କକୁ ଯିବେନି ଦେଖିବାକୁ, ନା ପୁରୀ ଯିବେନି, ନା ଭୁବନେଶ୍ୱର ଯିବେନି? ସେଠି କ'ଣ ହେଉଛି? କିଛି ହେଉନି, ଯେ ସେମିତି ସେମିତି ପଡ଼ିଛି। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା କୋଣାର୍କ ମନ୍ଦିରର ଘୋଡ଼ାର ପ୍ରତିକୃତି ହେଉ, କିମ୍ବା ବାରବାଟୀ ଷ୍ଟାଡିୟମରେ ଥିବା କୋଣାର୍କ ମନ୍ଦିରର ପ୍ରତିକୃତି ହେଉ, କିମ୍ବା ବେଙ୍ଗାଲୁରୁରେ ନାରାୟଣ ହୃଦ ଚିକିତ୍ସାଳୟରେ ଥିବା ବିଶ୍ୱରୂପ ପ୍ରତିକୃତି ହେଉ, ସବୁଠାରେ ପଦ୍ମବିଭୂଷଣ ସ୍ଥପତି ରଘୁନାଥ ମହାପାତ୍ରଙ୍କ ନିହଣର କାରୁକାର୍ଯ୍ୟ ସବୁଦିନ ପାଇଁ ଅମର ରହିବ। 1300 ଶତାବ୍ଦୀର ନିର୍ମିତ କୋଣାର୍କ ମନ୍ଦିରର ଏହି ମୁଖଶାଳାଟି ଏବେ କେବଳ ବଞ୍ଚି ରହିଛି। ମୁଖ୍ୟ ମନ୍ଦିର ବାଲିରେ ପୋତି ହୋଇଯାଇଛି ବୋଲି କୁହାଯାଏ। ଭାରତର 7ଟି ଆଶ୍ଚର୍ଯ୍ୟ ମଧ୍ୟରେ ଏହି ବ୍ଲାକ୍ ପାଗୋଡ଼ା, ଗଙ୍ଗବଂଶର ପ୍ରଥମ ନରସିଂହଦେବ 1200 ଶିଳ୍ପୀଙ୍କୁ ନେଇ ଗଢ଼ିଥିଲେ ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିର, ଆଉ ଏହାର ନେତୃତ୍ୱ ନେଇଥିଲେ ବିଶୁ ମହାରଣା। 800 ବର୍ଷ ପରେ ଆଉ ଏକ କୋଣାର୍କ ଗଢ଼ିବାର ସ୍ୱପ୍ନ ଦେଖାଇଥିଲେ ରଘୁନାଥ ମହାପାତ୍ର। କୋଣାର୍କର ଏଇଟା ଜଗମନ ନା, ଆଉ ଏଇଟା ତ ବଡ଼ ମନ୍ଦିର ନୁହଁ, ବଡ଼ ମନ୍ଦିରଟା 200 ବର୍ଷ ତଳୁ ଅଜାଡ଼ି ହୋଇ ପଡ଼ିଛି, ସେ ଭିତରେ ପାଣିଗୁଡ଼ାକ ପଶିକିରି ଫାଟ ଦେହରେ ପାଣିଗୁଡ଼ା ଯାଇ ସେଗୁଡ଼ାକ ମରିକି ସେଗୁଡ଼ାକ ମଧ୍ୟ ମେଲା ହେଲାଣି, ବେଳକୁ ବେଳେ କ୍ଷୟକ୍ଷତି ହୋଇ ତା'ର ପୋତା ନଷ୍ଟ ହେଲାଣି, ପଥର ନଷ୍ଟ ହେଲାଣି, ଆଉ ତାପରେ କ'ଣ ରିପ୍ୟାରିଂ କରିବେ? ସେ ଯାହା ରିପ୍ୟାରିଂ କରିବେ, ଯେମିତି କରୁଛନ୍ତି କରିବେ ସେମିତି କରିବେ। ମୋ ପ୍ରଶ୍ନ, ଆପଣ କ'ଣ ଗୋଟେ ଜାଗା କିଣିଥିଲେ, କ'ଣ କେତେବେଳେ ଯାଇଛି ସେସବୁ? ମୁଁ ଜାଗା କିଣିଛି, ମୁଁ ଆଉ 2 ମାସ ପରେ କାମ ଆରମ୍ଭ କରିବି। ରଘୁନାଥ କହିଥିଲେ ସେହି ସ୍ୱପ୍ନକୁ ସାକାର କରିବା ପାଇଁ କାମ କରୁଛନ୍ତି, ଆଉ ଏହାରି ଭିତରେ କରୋନା ମହାମାରୀ ଆସିଗଲା ଆଉ ଦ୍ୱିତୀୟ କୋଣାର୍କ ଗଢ଼ିବା ସ୍ୱପ୍ନ ଅଧାରେ ରହିଗଲା। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।